जय जगन्नाथ। गुड मॉर्निंग एवरीवन। मु लिपुन आपमनको लिपुन ओडिया टीवी चैनल को बहुत बहुत स्वागत करुच्ची। आज होचे मार्च मास 5 तारीख रविवार। तो आज सकाळ रो कोन टॉप न्यूजेस रहिची चालंतु देखि नबा। ता पूर्वरु समस्त चैनल को सब्सक्राइब करी पाकरतिबा ऑल बेल आइकन को दबाई दियंतु, कोनो जहां भी लेटेस्ट इन्फॉर्मेशन रहिची आपण माने सर्वप्रथमे पाई परिबे। प्रथम अपडेट रहिची देश रे जेई मेन ओ अन्यन्य प्रतियोगितामूलक परीक्षा पई प्रस्तुति चलाइतिबा समस्त छात्र छात्रीं को पई एक गुरुत्वपूर्ण खबर। एबै छात्र छात्री माने आईआईटी ओ आईआईएससी प्रोफेसर मानकठारु मागणारे कोचिंग नेई पारिबे। आसंता सोमवार दिन केन्द्र शिक्षा मंत्रालय द्वारा एक प्लाटफर्म लॉन्च करिवो। उक्त प्लाटफर्म रे आईआईटी ओ आईआईएससी प्रोफेसर मानक द्वारा रेकर्ड होइतिबा वीडियो अपलोड करा जिवो। विश्वविद्यालय अनुदान आयोग यूजीसी रो अध्यक्ष जगदीश कुमार ए बाबदरे सूचना प्रदान करिसंती। से कहिसंती आसंता 6 तारिख रे केन्द्र शिक्षा मंत्रालय द्वारा साथी बा सेल्फ असेसमेंट टेस्ट एवं हेल्प फॉर एंट्रेंस एग्जाम नामक एक प्लेटफार्म लॉन्च करा जिवो। उक्त पोर्टल ले जेई मेन सहित अन्यन्य प्रतियोगितामूलक परीक्षा प्रस्तुति पई आईआईटी ओ आईआईएससी प्रोफेसर मानकर अध्यापना अपलोड करा जिवो। आईआईटी कानपुर सहायतारे पोर्टल प्रस्तुत करा जाइथिबा सूचना रहिछि। यूजीसी रो अध्यक्ष कहिसंती प्रतिकूल परिस्थिति तथा आर्थिक दुर्बल परिवार रो आसीथिबा छात्र छात्री माने ए प्लेटफार्म ताको पई डिजाइन करा जाइछि। जहा माने जो गरीब पिला माने कोचिंग नै पारु नांती सेमानंकर आर्थिक समस्या पई तो सेमाने ए वेबसाइट रे आसीकि पाठ पढ़ी पारिबे। परवर्ती अपडेट रहउछि वृद्धि पाउछि समुद्र रो पतन विपदरे भारतर चेन्नई कोलकाता सहर बुली सूचना रहुचि। परवर्ती अपडेट रहुचि चाकरी खोजुतबा युवक युवतींक पई एक बड़ खुशी खबर। मिशन शक्ति नवरंगपुर जिला पक्षरु 200 रु अधिक पदवी पई विज्ञापन बाहरिचि। जदि आपण माने आवेदन करबा पई चाहुचंती ऑफिशियल वेबसाइट nabrangpur.nic.in साइट रे जाय के आवेदन करि परिबे। जदि आपण माने 10म आ प्लस 2 पास करिचंती पोस्ट पई आवेदन करि परिबे। मार्च मास 6 तारीख थिबा लास्ट डेट बोली सूचना रहुची। तो जो मान आवेदन करिया पई चाहुचंती जल्दी जल्दी करि नियंतु। परवर्ती अपडेट रहुची एही बैंक उपरे प्रतिबंधक लगाइले आरबीआई। 5000 रु अधिक टंका उठाई पारिबेनी ग्राहक। आर्थिक स्थिति खराब हेतु तमिलनाडु स्थित मुसरी सहरी समवाय बैंक उपरे शुक्रवार दिन रिजर्व बैंक बा आरबीआई अनेक प्रतिबंधक लगाइछि। ए प्रतिबंधक परे ग्राहक माने टंका प्रत्याहार उपरे 5000 टंका सीमा धार्य करा दैछि। मार्च 3 तारिख रे व्यवसाय बंद हेबाठारु समवाय बैंक उपरे प्रतिबंधक 6 मास पर्यंत बलवत्तर रहइबो बुली रिजर्व बैंक कहिछि। एही समय रे एहार समीक्षा करा जिवो। रिजर्व बैंक अनुसारी मुसीर सहरी समवाय बैंक आरबीआई अनुमोदन बिना आउ ऋण दे पारिबो नाही। या व्यतीत केही एथिरे विनिचो करि पारिबे नाही किंबा केही पेमेंट करि पारिबे नाही। सेपरि बैंक अन्यान्य जिनिस उपरे यार कोनोसी संपत्ति को बिक्री करि पारिबो नाही बोली सूचना रहुछि। परवर्ती अपडेट रहुछि जियो लॉन्च कला 11 मास पई सबुठारु सस्ता प्लान। तो जदि आपण माने चाहुचंती आपण को इंटरनेट कम व्यवहार करुचंती बा आपण को इंटरनेट कम दरकार केवल कथा बा दरकार ताले 11 मास पई सबुठारु सस्ता प्लान लो दर होउची 1569 टंका। तो जदि आपण माने 1569 टंका रिचार्ज करुचंती आपण माने 11 मास पर्यंत अनलिमिटेड कथाई परिबे सबु नंबर को। ता सहित आपण को टोटल एथिरे 24 GB रो डाटा मिलिबो आ 3600 SMS मिलिबो बोली सूचना रहुची। परवर्ती अपडेट रहुची पुष्टिजुक्त राशन चावल को नै बढुची विवाद। फर्टिफाइड राइस आनि पारे किछि लोकों को पई विपद। जाकि पुष्टिजुक्त चावल पई सचेतन करुनांती सरकार। थालासेमिया सिकिल सेल रोगी को पई होई पारे हानिकारक। फर्टिफाइड राइस बा पुष्टिजुक्त चावल को लोके प्लास्टिक चावल भाबी अभिचोग करबा परे खाद्य सुरक्षा योजना रे बंटा जाउथबा ए विटामिन युक्त चावल को नै आउ एक विवाद सृष्टि होईची। जयपुर विधायक तारा प्रसाद भाईनिपति अभिचोग करिसंती फर्टिफाइड मिश्रित पीडीएस चावल किछि लोकों पई विपद सृष्टि करि पारे। लोकों को सचेतन न करी लोकों को वितरण करा जाउथिबारु सिकिल सेल थालासेमिया ओ फाइलेरिया रोगी को पई या हानिकारक बोली कहा जाइछि। परवर्ती अपडेट रहुची नियाली अंचल रे बाईगण चासिंग को आखिरे लुह।
କିଲୋ ପିଛା 4-5 ଟଙ୍କାରେ ବାଇଗଣ ବିକ୍ରି କରି ଚାଷୀମାନେ ହତାଶ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାର ତାର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି। ସରକାରଙ୍କ ତରଫରୁ କିଛି କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା ଚୟନ କରିବା ପାଇଁ ସୁଯୋଗ ଦିଆଯାଇଛି। ଏହାକୁ ନେଇ କାର୍ମିକ ମନ୍ତ୍ରାଳୟ ଏକ ଆଦେଶ ମଧ୍ୟ ଜାରି କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ବିକ୍ରି ହୋଇପାରିବ ନାହିଁ ବିନା ହଲମାର୍କ ସୁନା। ଏପ୍ରିଲରୁ ବିନା ହଲମାର୍କ ସୁନା ଗହଣା ବିକ୍ରି ମନା। ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ବା HUID ବିନା ସୁନା ଗହଣା ବିକ୍ରି ହୋଇପାରିବ ନାହିଁ। ଯେଉଁ ଗହଣାରେ 6 ସଂଖ୍ୟା ବିଶିଷ୍ଟ HUID ନମ୍ବର ଥିବ କେବଳ ସେହିଗୁଡ଼ିକ ବିକ୍ରି ଲାଗି ଅନୁମତି ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଜି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର 2 ଜିଲ୍ଲା ଗସ୍ତ କରିବା ସହିତ ବହୁ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ବୋଲି ସୂଚନା ରହୁଛି। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଏକ ରୋଡ୍ ଶୋ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆକାଶ ଏୟାର ଲାଇନ୍ସ ଭୁବନେଶ୍ୱରରୁ ଏପ୍ରିଲ 17 ବିମାନ ସେବା ଆରମ୍ଭ କରିବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏପ୍ରିଲ 17 ଆକାଶ ଏୟାର ଲାଇନ୍ସ ବେଙ୍ଗାଲୁରୁ ଓ ପୁନେକୁ ବିମାନ ସେବା ଯୋଗାଇବ ବୋଲି ସୂଚନା ରହୁଛି। ଓଡ଼ିଶାରୁ ଏହା ଆକାଶ ଏୟାର ଲାଇନ୍ସ ପ୍ରଥମ ବିମାନ ସେବା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳର 2500 ଗରିବ ଛାତ୍ରଛାତ୍ରୀଙ୍କୁ ବିନା ଦେୟରେ ପାଠ ପଢ଼ାଇବାକୁ ଯୋଜନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। 5 ବା ଆଜିଠାରୁ ରଙ୍ଗେଇଲୁଣ୍ଡାରୁ ଉଡ଼ିବ ବିମାନ, ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 7 ଦୋଳ ପୂର୍ଣ୍ଣିମାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ସ୍ୱଳ୍ପ ବର୍ଷା ହେବ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ମଧ୍ୟ ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାକୁ ଥିବାବେଳେ ଏହାର ପ୍ରଭାବ ବୃଦ୍ଧି ହେବାର ମଧ୍ୟ ଆଶଙ୍କା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 7 ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। ଅନ୍ୟପଟେ ଆସନ୍ତା 5 ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। କିଛି ସ୍ଥାନରେ ସ୍ୱାଭାବିକଠାରୁ 2-3 ଡିଗ୍ରୀ ସେଲସିୟସ୍ ଅଧିକ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ପାଇଁ $1 ବିଲିୟନ ଦେବ ବିଶ୍ୱବ୍ୟାଙ୍କ। 2 ବୁଝାମଣା ସ୍ୱାକ୍ଷର ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଯୋଧ୍ୟାରେ ମସଜିଦ ନିର୍ମାଣ ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଲା ADA। 2 ଧରି ଚାଲିଥିଲା ବିଚାର। ପରବର୍ତ୍ତୀ ଅପଡେଟ୍ ରହୁଛି, କୃଷକମାନଙ୍କ ପାଇଁ ଖୁସି ଖବର, ନାନୋ DAPକୁ ମିଳିଲା ମଞ୍ଜୁରୀ ବୋଲି ସୂଚନା ରହୁଛି। କେନ୍ଦ୍ର ସରକାରଙ୍କର ଏଭଳି ପଦକ୍ଷେପରେ ଦେଶରେ ଚାଷୀକୂଳ ଲାଭବାନ ହେବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲିଙ୍ଗରାଜ ମନ୍ଦିର ସମେତ ଏକାମ୍ର କ୍ଷେତ୍ରରେ 14 ଉନ୍ନତି ଲାଗି 4 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ା ଜିଲ୍ଲାରେ ଆକ୍ସନ୍ ମୁଡ଼୍ରେ ପୋଲିସ, ଚୋରକୁ କାବୁ କରିବାକୁ ସହର ସାରା ଲାଗିବ CCTV କ୍ୟାମେରା। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଏୟାରଟେଲ୍ ବଢ଼ାଇପାରେ ନିଜର ରିଚାର୍ଜ ପ୍ଲାନ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ୁଛି ଥଣ୍ଡା କାଶ ଜ୍ୱର ଘଟଣା, କେନ୍ଦ୍ର ଜାରି କଲା ସତର୍କ ସୂଚନା। ଦେଶର ବିଭିନ୍ନ ପ୍ରାନ୍ତରେ ଏବେ ଲୋକମାନେ ଜ୍ୱର କାଶ ଥଣ୍ଡା ଭଳି ଲକ୍ଷଣ ଥିବା ରୋଗରେ ପଡ଼ିବାରେ ଲାଗିଛନ୍ତି। ବିଗତ 2 ହେଲାଣି ସମସ୍ତଙ୍କୁ ଏହିସବୁ ଲକ୍ଷଣ ଦେଖାଯାଉଛି। ଦୀର୍ଘଦିନ ଧରି ଜ୍ୱର କାଶ ଲାଗି ରହୁଛି। ମହାମାରୀ କରୋନା ସହିତ 2 ଲଢ଼ିଥିବା ଲୋକମାନେ ଏବେ ପୁଣି ଥଣ୍ଡା କାଶ ଜ୍ୱରକୁ ଦେଖି ଆତଙ୍କିତ ହେବାରେ ଲାଗିଥିବା ସୂଚନା ରହିଛି। ଏସବୁ ଭିତରେ ଆଜି କେନ୍ଦ୍ର ସରକାର ସତର୍କ ସୂଚନା ବା ଆଡଭାଇଜରି ଜାରି କରିଛନ୍ତି। ICMR କହିଛି ଯେ ସମଗ୍ର ଦେଶରେ ଏବେ ଜ୍ୱର ଓ ଫ୍ଲୁ ମାମଲାର ବଢ଼ିବାରେ ଲାଗିଛି। ଇନ୍ଫ୍ଲୁଏଞ୍ଜା SubType H3N2 ଭାଇରସ୍ ଯୋଗୁଁ ଏପରି ଘଟଣା ସାମ୍ନାକୁ ଆସିଥିବା ସୂଚନା ରହୁଛି। ତ ଯଦି ଆପଣଙ୍କ କ୍ଷେତ୍ରରେ ଏହିଭଳି ଲକ୍ଷଣ ଦେଖାଯାଉଛି, ତାହେଲେ ଲକ୍ଷଣ ଥିଲେ ହାତକୁ ଭଲ ଭାବେ ସାବୁନ ଓ ପାଣି ଦ୍ୱାରା ଭଲ ଭାବେ ଧୁଅନ୍ତୁ। 2 ରହିଛି ମାସ୍କ ପିନ୍ଧନ୍ତୁ ଓ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। 3 ରହିଛି କାଶ ଓ ଛିଙ୍କ ବେଳେ ମୁହଁକୁ ଘୋଡ଼ାଇ ରଖନ୍ତୁ। 4 ରହିଛି ପ୍ରଚୁର ପରିମାଣର ପାଣି ଓ ଜୁସ୍ ପିଅନ୍ତୁ, ଆଖି ଓ ନାକକୁ ବାରମ୍ବାର ଛୁଅନ୍ତୁ ନାହିଁ। 5 ରହିଛି ଜ୍ୱର ଓ ଘୋଳା ବିନ୍ଧା ପାଇଁ ପାରାସିଟାମଲ୍ ଖାଆନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ପ୍ରକାରର ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି।
6 ନମ୍ବରରେ ରହିଛି ସର୍ବସାଧାରଣରେ ଛେପ ପକାନ୍ତୁ ନାହିଁ କିମ୍ବା କାହା ସହିତ ହାତ ମିଳାନ୍ତୁ ନାହିଁ। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ମଧ୍ୟ ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ବାରଣ କରିଛି। ଏଥିସହିତ ଡାକ୍ତରମାନଙ୍କୁ କେବଳ ଲକ୍ଷଣ ଥିବା ଲୋକଙ୍କୁ ମେଡ଼ିସିନ୍ ଖାଇବାକୁ ପରାମର୍ଶ ଦିଅନ୍ତୁ, ସେମାନଙ୍କୁ ମଧ୍ୟ ଆଣ୍ଟିବାୟୋଟିକ୍ ଦିଅନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି ଭୁବନେଶ୍ୱର କଟକ ପୁରୀରେ କୃତ୍ରିମ ବୁଦ୍ଧିମତାର ସହରୀ କ୍ଷେତ୍ର ପ୍ରସ୍ତୁତ କରାଯିବ, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି 25 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। 5,827.37 କୋଟିର 25 ଶିଳ୍ପ ପ୍ରକଳ୍ପ, 25,292 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। SLSWCA ବୈଠକରେ ମଞ୍ଜୁରୀ ମିଳିଥିବା ସୂଚନା ରହିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆଜି ପଞ୍ଚାୟତରାଜ ଦିବସରେ 314 ବ୍ଲକରେ କଳା କପଡ଼ା ବାନ୍ଧି ବିରୋଧ କରିବ ବିଜେପି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜେପି ଏଭଳି ଅଭିଯୋଗ ଆଣିଛି, ଯାହାକି ବିଜେପି ସରକାର ରାଜ୍ୟ ସରକାରଙ୍କ ବିରୁଦ୍ଧରେ 5ଟି ପ୍ରଶ୍ନ ଉଠାଇଛି। ପ୍ରଥମ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କିଏ କରୁଛି ଏବଂ ଆଜି ପର୍ଯ୍ୟନ୍ତ ନୂଆ ତାଲିକା କାହିଁକି ଆସିନାହିଁ। ଦ୍ୱିତୀୟରେ ରହୁଛି ମନରେଗାରେ ଦୁର୍ନୀତି କାହିଁକି, ଫଲ୍ସ ବିଲ୍ କିଏ କରୁଛି, କାହା ପକେଟକୁ ସେ ଟଙ୍କା ଯାଉଛି। ତୃତୀୟରେ ରହିଛି ପଞ୍ଚାୟତକୁ ଆସୁଥିବା କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଟଙ୍କା କୁଆଡ଼େ ଯାଉଛି। 4 ନମ୍ବରରେ ରହିଛି ରାସନ କାର୍ଡ଼ରେ ଆଜି 20% ଲୋକ ଅଯୋଗ୍ୟ ରହିଛନ୍ତି, ସେମାନେ କେମିତି ଆସିଲେ, ବିଜେଡ଼ି ଲୋକଙ୍କୁ ରାସନ କାର୍ଡ଼ରେ କିଏ ଜାଲିଆତି କରି ସାମିଲ କରିଛି। ତା ସହିତ ପଞ୍ଚାୟତରାଜ ବ୍ୟବସ୍ଥାରେ ବ୍ୟାପକ ପିସି କାରବାର ହେଉଛି, ବିଧାୟକ ନେଉଛନ୍ତି 5% ଟଙ୍କା, ଜିଲ୍ଲାପାଳଙ୍କଠୁ ନେଇ ବିଡ଼ିଓ ତହସିଲ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ଥିବା ଏପରି ବିଜେପି ବିଜେଡି ବିରୁଦ୍ଧରେ ଟାର୍ଗେଟ କରିଛି ବିଜେଡିକୁ। ପରବର୍ତ୍ତୀ ଅପଡେଟ୍ ରହୁଛି କାଳିଆ ଯୋଜନାର ଟଙ୍କା ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତା ପୂର୍ବରୁ ଯେଉଁମାନେ ବ୍ୟାଙ୍କରେ ଆଧାର ଲିଙ୍କ କରିନାହାନ୍ତି ସେମାନେ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନେକ୍ସଟ କିସ୍ତିଟି ପାଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯାହାର ଲିଙ୍କ ବି ଡିସ୍କ୍ରିପ୍ସନ୍ରେ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।